ଏମିତି ଅନେକ କୋଚିଂ କ୍ଲାସେସ୍ ଅଛି, କିନ୍ତୁ ସେଇଠି କୋଉଠି ନା କୋଉଠି ପିଲାମାନେ ଆସିପାରି ନଥାନ୍ତି ବା କୋଉଠି ନା କୋଉଠି ଆର୍ଥିକ ସମସ୍ୟା ବି ତାଙ୍କୁ ପଛପଟାଣି ରଖିଥାଏ, କିନ୍ତୁ ସେଇ ସବୁର ସମସ୍ୟାର ସମାଧାନ କରିଛି କଳିଙ୍ଗ ଆଏସ୍। ତେବେ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ସହ କଥା ହେବା। ଆପଣଙ୍କୁ ପ୍ରଥମେ ମେନି ମେନି କଂଗ୍ରାଟ୍ସ, ତ ଆପଣଙ୍କ ନାଁ କହିବେ ଏବଂ ରାଙ୍କ କହିବେ। ମୋ ନାମ ତନ୍ମିତା କର, ମୋର ରାଙ୍କ 12 ଅଛି। ଆଜ୍ଞା, 12 ରାଙ୍କ ଗୋଟେ ଛୋଟିଆ କଥା ଆମେ କହିବାନି, ବହୁତ ବଡ ଆଚିଭମେଣ୍ଟ। ତ ଏଇ ଯୋଉ ରାଙ୍କଟା ଆପଣ ଆଚିଭ କରୁଛନ୍ତି, ତା ପଛର ରହସ୍ୟ କ'ଣ ରହିଛି, କେତେ କ'ଣ ପ୍ରିପେୟାର କରୁଥିଲେ ଏବଂ କଳିଙ୍ଗ ଆଏସ୍ ଆପଣଙ୍କୁ କେତେ ସପୋର୍ଟ କରିଛି? ସାର୍ଙ୍କ ତ ବହୁତ ସପୋର୍ଟ ରହିଛି, ମୋର ନିଜର ହାର୍ଡ଼ୱାର୍କ ଡେଫିନେଟଲି ମୁଁ ତ କ୍ରେଡିଟ୍ ନେବି ତା ପାଇଁ କି ବହୁତ ହାର୍ଡ଼ୱାର୍କିଂ ମୁଁ ନିଜେ ବି। ବଟ୍ ସାର୍ଙ୍କ ସହିତ ମୁଁ ମେନ୍ସ ଟେଷ୍ଟ ସିରିଜ୍ରେ ବି ଆସୋସିଏଟେଡ୍ ଥିଲି, ଇଣ୍ଟରଭ୍ୟୁରେ ପୁରା 7 ଦିନ ସାର୍ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ଆଣ୍ଡ ସାର୍ ପୁରା ଯାହା କହିଥିଲେ ସେଇ ହିସାବରେ ବି ମୁଁ ପ୍ରିପେୟାର କରିଛି। ମୁଁ ପୁରା ଟୋଟାଲି ଇଭନ୍ ପ୍ରିଲିମ୍ସ ଟାଇମ୍ରେ ବି ସାର୍ଙ୍କ ସହିତ ଟେଷ୍ଟ ସିରିଜ୍ ସହିତ ଆସୋସିଏଟେଡ଼, ତ ସାର୍ଙ୍କର ଆଉ ପ୍ରପର୍ ଇନଷ୍ଟିଚ୍ୟୁଟ୍ର ବହୁତ ରୋଲ୍ ଅଛି।